ନମସ୍କାର ଦର୍ଶକ ବନ୍ଧୁ ଆମେ ଉତ୍ତରଦାୟୀ କାର୍ଯ୍ୟକ୍ରମକୁ ଆଉ ଗୋଟିଏ ସପ୍ତାହର ଶେଷରେ ଆପଣମାନଙ୍କୁ ସ୍ୱାଗତ କରୁଛି ଦର୍ଶକ ବନ୍ଧୁ ଆମେ ଉତ୍ତରଦାୟୀ ଏହି କାର୍ଯ୍ୟକ୍ରମର ପରିକଳ୍ପନା ଏଇଥିପାଇଁ ପ୍ରତି ସପ୍ତାହରେ ଅର୍ଗସ୍ର ସମ୍ପାଦକ ଭାବରେ ସିଧା ସିଧା ଅର୍ଗସ୍ର ଦର୍ଶକମାନଙ୍କ ସହିତ ମୁଁ ବ୍ୟକ୍ତିଗତ ଭାବରେ କଥା ହୋଇପାରିବି ଦର୍ଶକ ବନ୍ଧୁ ଗଣମାଧ୍ୟମର ସମାଜରେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି ସାଧାରଣ ଲୋକର କଥାକୁ ଯାହା କଥାକୁ କେହି ଶୁଣୁନି ତାକୁ ବିତର୍କର ଶୀର୍ଷକୁ ନେବା ପାଇଁ ଅର୍ଗସର ସୃଷ୍ଟି ଅର୍ଗସ ଗଣମାଧ୍ୟମ ଭାବରେ ଖବର ତ ଦେବ ଯାହା ଯେଉଁଠି ଘଟଣା ଦୁର୍ଘଟଣା ହେଲା ତାକୁ ତ ଦେଖେଇବ କିନ୍ତୁ ଯେଉଁମାନଙ୍କ କଥାକୁ ଦେଖାଇ ନ ଦେବା ପାଇଁ ପ୍ରୟାସ କରାଯାଉଛି ଯେଉଁ ବିଷୟକୁ ଲୋକଲୋଚନକୁ ନ ଆସୁ ଶକ୍ତିଶାଳୀ ଲୋକମାନେ ଯେଉଁଟାକୁ ପ୍ରୟାସ କରନ୍ତି ସେହି ଶକ୍ତିଶାଳୀ ଲୋକମାନଙ୍କୁ କଥାକୁ ଭୃକ୍ଷେପ ନ କରି ସାଧାରଣ ଲୋକର କଥାକୁ ଉପେକ୍ଷିତ ଲୋକର ଭାଷାକୁ ବଞ୍ଚିତ ପୀଡ଼ିତାର କଥାକୁ ସମାଜରେ ବିତର୍କକୁ ନବା ଗଣମାଧ୍ୟମର ଯେଉଁ ବଡ଼ ଦାୟିତ୍ୱ ଯେଉଁ ଦାୟିତ୍ୱରୁ ଗଣମାଧ୍ୟମ ନିଜର ମୁହଁ ବୁଲାଉଛି ଯେଉଁଟା ସାଧାରଣ ଲୋକମାନେ ଅଭିଯୋଗ କରୁଛନ୍ତି ଆମେ ସେଇମାନଙ୍କର ସ୍ୱର ହେବା ପାଇଁ ଗତ କିଛି ବର୍ଷ ହେଲା ଆମର ପ୍ରୟାସ ଜାରି ରଖିଛୁ ଇଏ ସ୍ୱର ଆପଣଙ୍କ ଦ୍ୱାରା ଶକ୍ତିଶାଳୀ ହୋଇଛି ଆପଣ ସାମାଜିକ ଗଣମାଧ୍ୟମରେ ଆମେ ଅଛୁ ଆମେ କେବଳ ମୋବାଇଲ ଫୋନ୍ରେ ଦେଖାଯାଉଛୁ ତାପରେ ବି ଆପଣମାନେ ଆମକୁ ବହୁତ ସଂଖ୍ୟାରେ ଦେଖୁଛନ୍ତି ଆମର ପ୍ରସଙ୍ଗ ଯେଉଁ ବିଷୟ ଆପଣଙ୍କ କଥା ଉଠାଉଛୁ ତାକୁ ଆଗକୁ ନେଉଛନ୍ତି ଲାଇକ୍ କରୁଛନ୍ତି ସେୟାର କରୁଛନ୍ତି ଯେଉଁଥିପାଇଁ ସମାଜରେ ପ୍ରଭାବ ତିଆରି ହେଉଛି କାରଣ ଗଣତାନ୍ତ୍ରିକ ବିଧିବ୍ୟବସ୍ଥା ଉତ୍ତରଦାୟୀ ବିଧିବ୍ୟବସ୍ଥା ଯିଏ ଯେତେ ବଡ଼ ଜାଗାରେ ଥାଉ ପଛେ ଏ ରାଜ୍ୟର ଏ ଦେଶର ଲୋକଙ୍କ ଇଚ୍ଛା ଆଗରେ ଏ ଲୋକଙ୍କ ଆଗରେ ତାକୁ ଉତ୍ତରଦାୟୀ ହେବା ପାଇଁ ପଡ଼ିବ ଆଉ ଏ ଉତ୍ତରଦାୟୀ ବ୍ୟବସ୍ଥାରେ ସାଧାରଣ ଲୋକ ହେଲା ସବୁଠୁ ବଳବାନ ସବୁଠୁ ଶକ୍ତିଶାଳୀ ଆଉ ଅର୍ଗସ ସବୁବେଳେ ସତ୍ୟର ସନ୍ଧାନ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ ଇଏ ହେଲା ଆମର ସ୍ଲୋଗାନ ନୁହେଁ ଇଏ ଆମର ପ୍ରତିବଦ୍ଧତା ଆଉ ପ୍ରତି ସପ୍ତାହରେ ମୁଁ ଆପଣଙ୍କ ସାମ୍ନାରେ ଏଇଥିପାଇଁ ଠିଆ ହେଉଛି ଯେଉଁ ପ୍ରସଙ୍ଗକୁ ଆମେ ଆପଣଙ୍କ ସାମ୍ନାରେ ପ୍ରତିଶ୍ରୁତି ଆକାରରେ ରଖିଛୁ ଆମର ପ୍ରତିବଦ୍ଧତା ଆକାରରେ ରଖିଛୁ ସପ୍ତାହ ଭିତରେ ଆମେ ଆମର ପ୍ରତିଶ୍ରୁତିକୁ ପାଳନ କେତେ କରିଛୁ ସପ୍ତାହକର ହିସାବ ଦେବା ପାଇଁ ମୁଁ ଠିଆ ହେଉଛି ଆଉ ଆପଣ ଅର୍ଗସ୍ର ଦର୍ଶକ ଭାବରେ ଆପଣଙ୍କର ପୂରା ଅଧିକାର ଅଛି ଆମକୁ ପ୍ରଶଂସା କରିବା ଆମକୁ ସମାଲୋଚନା କରିବା ଆମକୁ ପରାମର୍ଶ ଦେବା ଯାହା ଆପଣଙ୍କୁ ଉଚିତ ଲାଗୁଛି ତାକୁ କହିବା କାରଣ ଉତ୍ତରଦାୟିତ୍ୱର ମାନେ ହେଉଛି ଆମେ ଆମର ମତ ଦେଇପାରିବୁ ଆପଣଙ୍କର ବି ପୂରା ଅଧିକାର ଅଛି ଆପଣଙ୍କର ମତ ଦେବା ପାଇଁ ଆମେ ଭଲ କଲେ ଆମକୁ ପସନ୍ଦ କରନ୍ତୁ ଆପଣଙ୍କୁ ଯଦି ଲାଗୁଛି ଆମେ ଭଲ କରୁନୁ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଆମଠୁ କ'ଣ ଆପଣଙ୍କର ଅପେକ୍ଷା ଆମେ ଅପେକ୍ଷା ପୂରଣ କରିପାରିଲୁ ନା ନାହିଁ ଆମେ ସପ୍ତାହକର ହିସାବ ଆଧାରରେ ଆପଣ ଆମକୁ ଆକଳନ କରନ୍ତୁ ଦର୍ଶକ ବନ୍ଧୁ ଆମେ ତ ଆଜି କେବଳ ଆପଣଙ୍କ ମୋବାଇଲ ଫୋନ୍ରେ ଅଛୁ ଖୁବ୍ ଶୀଘ୍ର ଆମେ ଆପଣଙ୍କ ଟିଭିରେ ଆସିବୁ ଡିଜିଟାଲ୍ରୁ ଆମେ ସାଟେଲାଇଟ୍କୁ ଯିବୁ ଘରେ ଘରେ ଆପଣଙ୍କ ଟିଭିରେ ଆମେ ଉପଲବ୍ଧ ହେବୁ ଆମେ ଯେମିତି ସତ୍ୟର ସନ୍ଧାନରେ ଅଛୁ ସବୁବେଳେ ଲୋକଙ୍କ ସାଥିରେ ଅଛୁ ଆମେ ଆମର ପ୍ରତିବଦ୍ଧତାକୁ ବଡ଼ ଆକାର ଦେବୁ ଆହୁରି ଉତ୍ସାହର ସହିତ ସାଟେଲାଇଟ୍ ଟିଭିରେ ଆପଣଙ୍କ ସାମ୍ନାରେ ଉପସ୍ଥାପିତ ହେବୁ ଦର୍ଶକ ବନ୍ଧୁ ମୋର ଦାୟିତ୍ୱ ହେଉଛି ସପ୍ତାହ ଯାକରେ ଆମେ ଯାହା କରିଛୁ ତାର ହିସାବ ଆପଣଙ୍କ ସାମ୍ନାରେ ଉପସ୍ଥାପିତ କରିବା ଫୋନ୍ ଅଛି ମନୋଜ ତ୍ରିପାଠୀ ଚାନ୍ଦବାଲୁରୁ ଅଛନ୍ତି ମନୋଜ ବାବୁଙ୍କ ଫୋନ୍ ନେବା ବହୁତ ସମୟରେ ଫୋନରେ ସପ୍ତାହକର ହିସାବ ମୋତେ ସମୟ ସମୟ ଦେବା ପାଇଁ ସମୟ ହେଉନି ମନୋଜ ବାବୁଙ୍କ ଫୋନ୍ ନେବା ମଝିରେ ମଝିରେ ସପ୍ତାହର ଯେଉଁ ଘଟଣାବହୁଳ ସପ୍ତାହ ରହିଛି ସେଥିରେ ଆମେ କ'ଣ କରିଛୁ ଆପଣଙ୍କୁ ସ୍ଵାଗତ କରୁଛି ଆପଣ କଣ କହିବା ପାଇଁ ଚାହୁଁଛନ୍ତି ହଁ ସାର୍ ନମସ୍କାର ମନୋଜ ବାବୁ ସାର୍ ମୋ କହିବା କଥା ଆମ ଯୋଉ ଚାନ୍ଦନୀ ଅଞ୍ଚଳ ରହିଛି ଏଠି ସାର୍ ବେଧକ ଭାବେ ଚାଲିଛି ଦୁଆଖେଳ ଯାତ୍ରା ନାଁରେ ହଉ କୋଉଠି ଛୋଟ ଛୋଟ ପ୍ରୋଗ୍ରାମ ହଉ ବିଲ ମଝିରେ ହଉ ରାସ୍ତା କଡ଼ରେ ହଉ যি জুই যি মানে খেলুন অকাৰণে তাৰ পৰিবাৰ উদু নজৰ ৰখিছো থানা ফানা আগে আমাৰ পুলিচ প্ৰশাসন ৰ কম কৰিলী অঞ্চল কিবা আপোনাক দায়িত্ব আম পা পঠাওঁ ମୁଁ ଆମ ପ୍ରତିନିଧିଙ୍କୁ କହିବି ଚେଷ୍ଟା କରିବେ ତାର ଚିତ୍ର ଉତ୍ତୋଳନ କରିବା ପାଇଁ କିନ୍ତୁ ନାଗରିକ ଭାବରେ ଆପଣ ଇଏ ଚିତ୍ରକୁ ଭଲ ଭାବରେ ଉଠାଇ ପାରିବେ ଆଉ ଆମକୁ ପଠାନ୍ତୁ ଆମ ପ୍ରତିନିଧିଙ୍କୁ ଯୋଗାଯୋଗ କରିଦିଅନ୍ତୁ କେଉଁ ଜାଗାରେ ଖେଳ ହେଉଛି ତାକୁ ମଧ୍ୟ ଆମେ ଉଠାଇବୁ ମନୋଜ ବାବୁ ଏ ଯେଉଁ ଜୁଆ ଖେଳ ସାମ୍ବାଦିକତା ଆଉ ମୋର ସାମ୍ବାଦିକତା ଜୀବନ ଆର ଗୋଟେ ଗହେରା ସମ୍ପର୍କ ଅଛି ମୁଁ ଯେତେବେଳେ ନୂଆ ସାମ୍ବାଦିକତା କରିବା ପାଇଁ ଆରମ୍ଭ କରିଥିଲି ଭୁବନେଶ୍ୱରରେ ମୁଁ ଭାବୁଥିଲି ଯେଉଁ ଜୁଆ ଖେଳ ହେଉଛି ବନ୍ଦ ହେବା ଦରକାର ଗୋଟିଏ ଜାଗାରେ ଭୁବନେଶ୍ୱରର ପେଣ୍ଠସ୍ଥଳୀରେ ଜୁଆ ଖେଳ ହେଉଥିଲା ସେ ଥାନାକୁ ଫୋନ୍ କରିଲି ଥାନା ବାବୁ କହିଲା ଯେ ପାଖରେ ଯେଉଁ ପୋଲିସ ପୋଷ୍ଟ ଅଛି ସେଇଠି କହିଦିଅ ମୁଁ ସେଠି ବି କହିଲି କିଛି ସମୟ ପରେ ପୋଲିସ ଦୁଇଜଣ ଆସିଲେ ସେମାନଙ୍କୁ ବସେଇକି ନେଲେ ଗୋଟିଏ ଗାଡ଼ିରେ ସିଭିଲ୍ ଡ୍ରେସ୍ରେ ଦୁଇ ଜଣ ଥିଲେ ଆଉ ଗୋଟିଏ ସେତେବେଳେ ପିସିଓ ଥିଲା ପିସିଓରୁ ଥାନାକୁ ଫୋନ୍ କଲେ ସେମାନେ ସେମାନେ କହିଲେ ମୋତେ ଜଣାନଥିଲା କେଉଁଠିକି ସେମାନେ ଫୋନ୍ କରୁଛନ୍ତି ଫୋନ୍ କରି କହିଲେ ସାର୍ ସେମାନେ କହୁଛନ୍ତି ତ ଦେଇଦେଇଛନ୍ତି ମୁଁ ସେ ଜାଗାରେ ଉପସ୍ଥିତ ଥିଲି ସେ ଯେଉଁ ପିସିଓର ଫୋନ୍ଟାକୁ ଆଣିକି ତା ରିପିଟ୍ ବଟନକୁ ଦବାଇଲି ରିପିଟ୍ ବଟନ ଦବାଇଲା ପରେ ସେଠି ଉତ୍ତର ଆସିଲା ମୁଁ ଖାରବେଳ ନଗର ପୋଲିସ ଷ୍ଟେସନ୍ରୁ କହୁଛି ଇଏ କଥାକୁ ଗୋଟିଏ ଓଡ଼ିଆ ଖବରକାଗଜରେ ପ୍ରଥମ ପେଜ୍ର ଖବର ବନିଲା ଆଉ ସେଇ ଯେଉଁ ଗାଡ଼ିରେ ଯେଉଁ ଆସିଥିଲେ ଭେସ୍ପା ସ୍କୁଟରରେ ସେଦିନର ପୋଲିସ ବାବୁ ତାଙ୍କୁ ସସ୍ପେଣ୍ଡ ହେବାକୁ ପଡ଼ିଲା ଦର୍ଶକ ବନ୍ଧୁ ଆପଣମାନେ ଯଦି ଜାଗରୁକ ହେବେ ମନୋଜ ବାବୁ ଯେଉଁ କଥା କହିଲେ ମନୋଜ ବାବୁଙ୍କୁ ଅନୁରୋଧ କରିବି ଯେଉଁମାନେ ଜୁଆ ଖେଳଉଛନ୍ତି ତାଙ୍କ ଆଗରେ ଯେଉଁ ଦୁଇ ଚାରିଜଣ ଥାଆନ୍ତି ସେମାନେ ତାଙ୍କରି ଲୋକ ଥାଆନ୍ତି ଲୋକମାନଙ୍କୁ ଲୁଟ୍ କରିବା ପାଇଁ ମିଛ ଖେଳ ଖେଳିକି ହରାଇବା ପାଇଁ ଯୋଜନା କରି କରନ୍ତି ସେମାନଙ୍କୁ ଏକ୍ସପୋଜ୍ କରିବାର ଆବଶ୍ୟକତା ଅଛି ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସାଧାରଣ ଲୋକ ଯଦି ଜାଗରୁକ ନହେବ ইয়ে প্ৰসংগ কু আগ কোনো ন নব ত'লে ইৰ অন্ত হ'ব নাই যিয়ে জুোৱা খেলোঁহু সকলো ডৰ হ'বা দৰকাৰ খেলিলে লোক মানে বিৰোধ কৰাৰ্যানুষ্ঠান গ্ৰহণ কৰিব মনোজবাবু আপোন আমক কয় ঠিক অঁ মনোজবাবু আপোনাৰ যোন যোন জাগে জু খেলি মনোজবাবু ওড়িশাৰ লোক মোৰ অনুৰোধ ସେମାନେ ବି ସେମାନଙ୍କୁ ଏକ୍ସପୋଜ କରନ୍ତୁ ତା ଦ୍ଵାରା ସମାଜର ଯୋଉ କୁପ୍ରଭାବ ପଡୁଛି ଜୁଆ ଖେଳର ତାକୁ ବନ୍ଦ କରାଯାଇ ପାରିବ ଦେବାଶିଷ ବାବୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅଛନ୍ତି ଦେବାଶିଷ ବାବୁ କୁହନ୍ତୁ ନମସ୍କାର ଆପଣଙ୍କ ସୁସ୍ଥ ଥିବେ ଏବଂ ସୁରକ୍ଷିତ ଥିବେ ଆଜି ଆମେ ମୁଁ ତିନୋଟି ପ୍ରସଙ୍ଗ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଟିକେ ଆଲୋକପାତ କରିବାକୁ ଚାହୁଁଛି ମତେ ଆଶା ସେତିକି ସମ୍ପୂର୍ଣ୍ଣ ଆଜ୍ଞା ଆଜ୍ଞା ପ୍ରସଙ୍ଗ ଏକ ହଉଛି ଉତ୍କଳ ବିଶ୍ୱବିଦ୍ୟାଳୟ ଆନ୍ଦୋଳନ ଛାତ୍ର ଆନ୍ଦୋଳନ ବନାମ ଦିଗହରା ଉଦ୍ଭଟ ଯୁବ ସମାଜ କଣ ବିପଦଗାମୀ ପଥର ପଥିକ ମୁଁ ପ୍ରସଙ୍ଗ ଏଇଥିପାଇଁ ରଖିଛି ଦେଖନ୍ତୁ গত কাল বি এম চি কমিশনৰ নোটিফিকেশ্যন ইয়াৰ হষ্টেলে মুখ্য ফাটক আগতে ধাৰণা গত কালি ঘটনা

ସେଇ ରାସ୍ତା ଦେଇ ହସ୍ପିଟାଲ କୁ ଯାଉଥିଲେ ଏସିବି ମେଡିକାଲ କୁ ଯାଉଥିଲେ ଜଣେ ଶ୍ଵାସରୁଦ୍ଧ ହୋଇ ତାର ମାନେ ଅକାଳରେ ଗୋଟେ ଜୀବନ ଝଡିଗଲା ସେ ତାର ଅ ବହୁମୂଲ୍ୟ ଜୀବନ ହରାଇବାକୁ ପଡିଥିଲା ତେଣୁ ମୋର କହିବାର ଉଦ୍ଦେଶ୍ୟ ହଉଛି আন্দোলন আন্দোলন বাটেৰে হওক কুপতি ওন্তু তাৰ যা দাবী অ বি এম চি কমিশনৰ দিয়ন্তু কি আডমিনিষ্ট্ৰেচন কু দিয়ন্তু যা মেমৰেণ্ডম অলপ আলোচনা কৰো বিচাৰ বিমৰ্শ কৰোঁ মন্ত্ৰী ওচৰত হওক কুপতি চানসৰ হও গান আলোচনাৰে তাৰ নিষ্কৰ্শ বাঢ়ি পাৰিব ধারণা গোটে শান্তিপূর্ণ ভাবরে ভাবরে মানে শান্তিপূর্ণ উচিত কিন্তু ইয়ে বিগত কিন্তু বর্তমান এ বর্তমানে ফাটক তালা পকাই তাহলে অনেক বহু দূর দূরা যাই কাম হো কিংবা অফিসিয়াল কাম হাফলে ফাটক অবরোধ প্রসঙ্গ করার ଆଶା କରିବା ଛାତ୍ରମାନେ ତାକୁ ଦେଖିବେ ଏବଂ ଛାତ୍ରମାନଙ୍କର ମତ କିଛି ଅଛି ଆପଣଙ୍କର ଭିନ୍ନ ମତ ଅଛି ଗଣତନ୍ତ୍ରରେ ମତ ଆଉ ଭିନ୍ନ ମତ ରହିବା ସ୍ୱାଭାବିକ ଏକଥା ସ୍ୱୀକାର୍ଯ୍ୟ ଗଣତାନ୍ତ୍ରିକ ଆନ୍ଦୋଳନ ଗଣତାନ୍ତ୍ରିକ ପଦ୍ଧତିରେ ହେବା ଉଚିତ ଜଣଙ୍କର ଆନ୍ଦୋଳନ ଯୋଗୁଁ ଅନ୍ୟର ଜୀବନଯାତ୍ରା ବ୍ୟାହତ ହେବା ଉଚିତ ନୁହେଁ ଗଣତନ୍ତ୍ରରେ ପ୍ରତିବାଦ କରିବାର ଅଧିକାରକୁ କିଏ ଛଡ଼େଇ ନେଇପାରିବ ନାହିଁ କୁହାଯାଇଛି ଫ୍ରିଡ଼ମ୍ଟା ଏଇ ପର୍ଯ୍ୟନ୍ତ ଅଛି ତୁମର ହାତ ଏଇ ପର୍ଯ୍ୟନ୍ତ ହଲେଇ ପାରିବ ଯେପର୍ଯ୍ୟନ୍ତ ଅନ୍ୟ ଜଣଙ୍କର ନାକ ଆରମ୍ଭ ହୋଇନି ଆପଣ ଯେଉଁ ଯେଉଁ କଥା କହୁଛନ୍ତି ନିଶ୍ଚିତ ଭାବରେ ଇଏ ଗୁରୁତ୍ୱପୂର୍ଣ୍ଣ ଯେଉଁ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଥିଲେ ତାଙ୍କର ବି ପକ୍ଷ ଅଛି କାହିଁକି ରାସ୍ତା ଅବରୋଧ କରୁଛନ୍ତି ନିଶ୍ଚିତ ଭାବରେ ଗଣତନ୍ତ୍ରରେ ମତର ଲଢ଼େଇର ଆବଶ୍ୟକତା ଅଛି ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ ବା ଅନ୍ୟର ମୁଭମେଣ୍ଟକୁ ଅଟକେଇବା ଇଏ ଗଣତନ୍ତ୍ରରେ ଗ୍ରହଣୀୟ ନା ଗ୍ରହଣୀୟ ନୁହେଁ ବନ୍ଦ ହେବା ଦରକାର ନା ନାହିଁ ହରତାଳ ଆଉ ବନ୍ଦ ଭିତରେ ଫରକ କ'ଣ ଆର୍ ବିତର୍କ ତ ଏ ଦେଶରେ ଲମ୍ବା ସମୟ ଧରିକି ଚାଲିଛି ଏଥିରେ ଦେଶର ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ହସ୍ତକ୍ଷେପର ମଧ୍ୟ ଉଦାହରଣ ଅଛି কিন্তু গোটেই কথা সত গণতন্ত্ৰ মতৰ ল'াই হ'বা উচিত পিলা মানে আচিকি আন্দোলন কৰোলন কাৰণ চৰকাৰ নিষ্পত্তি বদলাইলে কিন্তু আন্দোলন তৰীকা ঠিক থাকি ভুল আপোনালোক মত ইয়ে ভুল থাকিল লোক হৈৰাণৰে পকেবা উচিত নুহে নিশ্চিত ভাৱে আপোন য' মত দেউতা য' মানে আন্দোলন কৰোঁ সতৰ পাৰ্থক্য ନିଶ୍ଚିତ ଭାବରେ ସମାଜ ଆଗରେ ବିତର୍କ ହୋଇକି ଠିଆ ହେବା ଉଚିତ ଆମେ ଯେଉଁମାନେ ଗଣମାଧ୍ୟମରେ ଅଛୁ ଆମର ଦାୟିତ୍ୱ ହେଉଛି ସବୁ ପକ୍ଷର ମତକୁ ଗୋଟିଏ ମଞ୍ଚରେ ଏକାଠି କରିବା ଆପଣ ଯେଉଁ ବିଷୟ କହିଲେ ଆମେ ଆମ ସ୍କ୍ରିନ୍ ମାଧ୍ୟମରେ ଲୋକମାନେ ଦେଖିବାର ସୁଯୋଗ ପାଇବେ ଏ ପ୍ରସଙ୍ଗରେ ଆଗାମୀ ଦିନରେ ଆହୁରି ବିତର୍କ ହେବାର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି ଭୁବନରୁ ଓ ଚିତ୍ତରଞ୍ଜନ ବାବୁ ଚିତ୍ତରଞ୍ଜନ ବରାଳ

ଯୋଉ ଅପିଲେ ଏପର୍ଯ୍ୟନ୍ତ ପାଉନୁ ଆମେ ଯୋଉ ଯୋଉ ଡାଟା ମାଗିଥିଲୁ ସେମାନେ ଆମକୁ ସଠିକ ଡାଟା ଦଉନାହାନ୍ତି କେବଳ ଯୋଉଟା କାର୍ଯ୍ୟ କରିଛନ୍ତି ଯୋଉ ଲେବର କାମ କରିଛନ୍ତି ମଷ୍ଟର ରୋଲ ଦଉଛନ୍ତି ଆମର ଲ୍ୟାଣ୍ଡ ସେଡ୍ୟୁଲ ଦଉନାହାନ୍ତି ୱାର୍କର କାହା ନାଁରେ ଅଛି ଦଉନାହାନ୍ତି ତ ଏଇ ଯୋଉ ଏଷ୍ଟିମେଟ ଭ୍ୟାଲ୍ୟୁଟା ବି ଦଉନାହାନ୍ତି ଆମେ ମାର୍ଚ୍ଚ ତେଇଶ ରେ ମାସ ପୁରୀ ଗଲା ପରେ ପୁଣି ବି ଅପିଲ କରିଛୁ କିନ୍ତୁ ଏବେ ଆମେ ଏବେ

ଶ୍ମଶାନ ଗୋଚର ଜାଗାରେ ହୋଇପାରିବ ନାହିଁ ବୋଧହୁଏ ଆପଣ ଆମ ଫୋରମ୍ରେ ଆସିକି ଏ ପ୍ରସଙ୍ଗ ଏଇଥିପାଇଁ ଉଠଉଛନ୍ତି ଯଦି ଆମେ ଏ ପ୍ରସଙ୍ଗକୁ ଆଗକୁ ବଢ଼ଉ ପ୍ରଶାସନ ପାଖରେ ଟିକେ ବଡ଼ ପାଟିରେ ଏ ପ୍ରସଙ୍ଗ ପହଞ୍ଚିବ ଏବଂ ପ୍ରଶାସନକୁ କିଛି ସତ କହିବା ପାଇଁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବାଧ୍ୟ ହେବାକୁ ପଡ଼ିବ ଚିତ୍ତରଞ୍ଜନ ବାବୁ ଆପଣ ଆମ ଫୋରମ୍ରେ ଆସିକି ଏ ପ୍ରଶ୍ନ ପ୍ରସଙ୍ଗ ଉଠାଇଲେ ଆମର ଦାୟିତ୍ୱ ହେଉଛି ଆମ ପ୍ରତିନିଧି ଆପଣଙ୍କ ଅଞ୍ଚଳର ସେ କାମ ଆପଣମାନଙ୍କର ମତ ଯେଉଁମାନେ ଏମ୍ଏନ୍ଆର୍ ଜିଏ କାମକୁ ଇମ୍ପ୍ଲିମେଣ୍ଟ କରିବାର ଦାୟିତ୍ୱରେ ଅଛନ୍ତି ସେ ଜାଗାର କିସମ କ'ଣ ସେ ଜାଗାର ଅନୁମତି କେଉଁଠୁ ମିଳିଲା ୱାର୍କ ଅର୍ଡ଼ର କାହାକୁ ଦିଆଯାଇଛି ଇଏ ସମସ୍ତ ପ୍ରସଙ୍ଗକୁ ଆମେ ଗଣମାଧ୍ୟମ ଭାବରେ ସବୁ ପକ୍ଷର ମତକୁ ନେଇଛି ସେହି ସ୍ଥାନରେ ଠିଆ ହୋଇଛି ପ୍ରସଙ୍ଗର ତର୍ଜମା କରିବା ପାଇଁ ଚେଷ୍ଟା କରିବୁ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ନିୟମ ହେଉଛି ଶ୍ମଶାନ ଜାଗା ଉପରେ କେହି ମାଡ଼ି ବସିପାରିବେ ନାହିଁ ଗୋଚର ଜାଗାକୁ କେହି ମାଡ଼ି ବସିପାରିବେ ନାହିଁ ସରକାର ବି ମାଡ଼ି ବସିପାରିବେ ନାହିଁ ସରକାରଙ୍କୁ ଯଦି ମାଡ଼ି ବସିବାକୁ ହୁଏ ଆଗେ କିସମ ପରିବର୍ତ୍ତନ କରିବା ପାଇଁ ପଡ଼ିବ ଯେଉଁ ପାରାଫୋନିଆ ଅଛି ତାକୁ ପାଳନ କରାଯାଇଛି ନା ନାହିଁ ଅଲଟରନେଟିଭ୍ ବ୍ୟବସ୍ଥା କରାହୋଇଛି ନା ନାହିଁ ଇଏ ସମସ୍ତ ପ୍ରସଙ୍ଗ ଉପରେ ଆମେ ଆପଣ ଯେହେତୁ ଆମ ଫୋରମ୍ରେ ଆସିକି ଏ ପ୍ରସଙ୍ଗକୁ ଉଠାଇଲେ ଆମେ ନିଶ୍ଚିତ ଭାବରେ ଇଏ ପ୍ରସଙ୍ଗର ତର୍ଜମା କରିବୁ ଦର୍ଶକ ବନ୍ଧୁ ମୁଁ ଆପଣଙ୍କ ମାଧ୍ୟମରେ ଆମର ଦର୍ଶକମାନଙ୍କୁ କହିବାକୁ ଚାହୁଁଛି କାହା ପାଇଁ ଏମ୍ଆର୍ ଜିଓର ଇଏ କାମ ଛୋଟିଆ ଖବର ହୋଇଥାଇପାରେ ଯଦି ଚିତ୍ତରଞ୍ଜନ ବାବୁଙ୍କ ଅଭିଯୋଗ ଆଠ ଲକ୍ଷ ଟଙ୍କାର କାମକୁ ଚାରିଲକ୍ଷ ଟଙ୍କାରେ କରାଯାଇଛି ଆଉ ଚାରିଲକ୍ଷ ବାଟ ମରଣା ହୋଇଛି ଇଏ ଗୋଟି ଗୋଟି ପଇସା ଇଏ ରାଜ୍ୟର ସାଧାରଣ ଲୋକଙ୍କର ଟିକସ ପଇସାରୁ ହେଉଛି ଆଉ ଗୋଟି ଗୋଟି ପଇସା ସଠିକ୍ ଭାବରେ ଖର୍ଚ୍ଚ କରାଯିବ ଇଏ ସରକାର ଆଉ ପ୍ରଶାସନର ଦାୟିତ୍ୱ ଯଦି ନହୁଏ ଲୋକମାନଙ୍କର ପୁରା ଅଧିକାର ଅଛି ପ୍ରଶ୍ନ ଉଠାଇବାର ଆଉ ଗଣମାଧ୍ୟମ ଭାବରେ ଆମର ଦାୟିତ୍ୱ ଏ ପ୍ରସଙ୍ଗକୁ ବିତର୍କିତ କରିବା ପାଇଁ ଯଦି ଛୋଟିଆ ଛୋଟିଆ ଜାଗାରେ ସାଧାରଣ ଲୋକଙ୍କ ଜୀବନକୁ ପ୍ରଭାବିତ କରୁଥିବା ପ୍ରକଳ୍ପ ଯଦି ବଡ଼ ଆକାରରେ ଉପସ୍ଥାପିତ କରାଯିବ ଆଉ ସେଗୁଡ଼ା ସବୁ ତଳସ୍ତରରେ ପ୍ରଶାସନିକ ଅଧିକାରୀମାନେ ଠିକ୍ କରିବାକୁ ବାଧ୍ୟବାଧକତାର ସିଚୁଏସନ୍ ତିଆରି ହେବ ତାହେଲେ ଯାଇକି ଅର୍ଥ ଠିକ୍ ଭାବରେ ଖର୍ଚ୍ଚ ହେବ

ভিডিও কনফারেন্সিং মাধ্যমে রে দশমন্তি ম্যাডাম আছেন দশমন্তি ম্যাডাম কোন্ তো আমরা স্যার আগে আগে হ্যালো আগে নমস্কার কোন্ তো ম্যাডাম স্যার আমি একটু কইলন আমারে পাকো স্যার

এই অপেক্ষার আসি যে গণমাধ্যম আপনার দেখাইলে প্রশাসন সরকার আপনার কথা শুনি পারে। দর্শক বন্ধু আমি উত্তরদায়ী কার্যক্রমর পরিকল্পনা আমি এই করছু এতে কিছু সীমা না যে মো সহ কথা হওয়া কে সিধা সিধা আমার যে অনেক পচারে না কণ বিষয় আলোচনা করা চ ଛୋଟରୁ ଛୋଟ କଥାରୁ ଦେଶ ବିଦେଶର ବଡ଼ କଥା ପର୍ଯ୍ୟନ୍ତ ଏ ଫୋରମ୍ରେ କହିବାର ପୁରା ହକ୍ ଆଉ ଅଧିକାର ଓଡ଼ିଶାର ଜନସାଧାରଣଙ୍କର ଅଛି ଆଉ ଆପଣ ଦଶମନ୍ତ୍ରୀ ମ୍ୟାଡ଼ାମ୍ ଯେଉଁ ପ୍ରସଙ୍ଗ ଉଠାଇଲେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ଆମ ଉପରେ ଭରସା କରିକି ଆପଣ ଆମ ପ୍ଲାଟଫର୍ମକୁ ଆସିଲେ ମୁଁ ଆପଣଙ୍କୁ ନିଶ୍ଚିତ କରୁଛି ଆପଣଙ୍କ ସହିତ ଆମେ ଯୋଗାଯୋଗ କରିବୁ ଆପଣ ଯେଉଁ ବିଷୟ ଉଠାଇଲେ ସେ ବିଷୟକୁ ଆମେ ଉଠାଇବା ମାଧ୍ୟମରେ ସ୍ଥାନୀୟ ପ୍ରଶାସନକୁ ସ୍ୱାସ୍ଥ୍ୟ ବିଭାଗକୁ ତୃଣମୂଳ ସ୍ତରର ସ୍ୱାସ୍ଥ୍ୟ ପ୍ରଶାସକମାନଙ୍କ ପାଖରେ ଜିଲ୍ଲାର ସ୍ୱାସ୍ଥ୍ୟ ପ୍ରଶାସକମାନଙ୍କ ପାଖରେ ଆପଣଙ୍କ ପ୍ରସଙ୍ଗ ପହଞ୍ଚାଇବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ତ୍ରିବେଣୀ ବାବୁ ଛେଣ୍ଡିପଦାରୁ ଅଛନ୍ତି ତ୍ରିବେଣୀ ବାବୁ କୁହନ୍ତୁ

সেগুলা পুরো হাই মঝি মার্কেট পুরো জাম হচ্ছে আমি দুই হাজার তিন রে সরকার এটি প্রশাসন জেলা প্রশাসন অনুগল জিলা প্রশাসন নো এন্ট্রি ঘোষণা করে কার্যকারী নকি এটি জাম হচ্ছে যদি যেতে প্রতিরাদলে প্রশাসন কু লি দেবী সে বোঝে বা ট্রান পয়সা নদা নৌ সে আমি হৈর হরকত করছেন আমি জাম পুরা র ନିଶ୍ଚିତ ଭାବରେ ତ୍ରିବେଣୀ ବାବୁ ଆପଣଙ୍କ ସମସ୍ୟାର ଫୋରମ୍ ହେଉଛି ଆମେ ଉତ୍ତରଦାୟୀ ଆପଣ ଆମ ଫୋରମ୍ରେ ଆସିକି ଛେଣ୍ଡିପଦା ଅଞ୍ଚଳରେ ଅନୁଗୁଳ ଜିଲ୍ଲାରେ ଟ୍ରକର ଲମ୍ବା ଲାଇନ୍ କାରଣରୁ ଆପଣଙ୍କ ଅଞ୍ଚଳର ଲୋକ ଯାତାୟତ ହେବା ପାଇଁ ଯେଉଁ ଅକଥନୀୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି से प्रसङ्ग उठापिँदै चेष्टा गरिन्छ आम दायित्व ए प्रसंग चित्र को चित्र सहित लंबा लम्बा को लोक को आपण आपिति कि प्रशासन नो एन्ट्री जोन्पिवाद कारण पि कन्सि आलाउ तार सब विषय कन् प्रसंग को आमे चित्र आकारले आपणको मत स्थानीय लोक असुविधा प्रशासन र पक्ष ଆଉ ଏଇ ଯେଉଁ ରାସ୍ତା ବାଲିଯିବା ଅନ୍ୟାନ୍ୟ ବିଷୟ ଯିବା ଅନୁଗୁଳ ଗୋଟିଏ ଶିଳ୍ପ ସମୃଦ୍ଧ ଜିଲ୍ଲା ଏଠି ଯେଉଁ ଭିତ୍ତିଭୂମି ରାସ୍ତାର ବଢ଼ିବା ନିହାତି ଜରୁରୀ ଇଏ ସବୁ ପ୍ରସଙ୍ଗ ଉପରେ ଆମେ ଆସନ୍ତା ସପ୍ତାହରେ ଆପଣଙ୍କ କହିବା ଅନୁସାରେ ଇଏ ପ୍ରସଙ୍ଗକୁ ଉଠାଇବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହାପି ବାବୁ ଅଛନ୍ତି सर नमस्कार नमस्कार uh, मो अर्गस को के थे, थैंक यू जणा पे चाहो जी जे मो आगामी सप्ताह रे जो मेडिकल इस्टी उठाई थीली टांगी ब्लॉक रे आ हाँ गया जा हो आपन सेटा को ग्रहण करी चंती एवं आसीगिरी सेटा को निज़रा स्थानीय प्रतिनिधि जे अछंती अर्गस से आसीगिरी सेटा को कवरेज करी चंती सेति पे अर्गस को एवं पूरा टीम को विशेष विशेष भाबरे धन्यवाद जणो जी हाबे बाबू आपन को मेडिकल इस्टी उठाई थीली ହାପି ବାବୁ ଆପଣଙ୍କୁ ବି ବହୁତ ଧନ୍ୟବାଦ ଆପଣ ଆପଣଙ୍କ ପ୍ରସଙ୍ଗ ନେଇକି ଆସିନାହାନ୍ତି ସାଧାରଣ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଘର ପାଖରେ ପହଞ୍ଚେଇବା ଦରକାର ଇଏ ତ ହେଲା ଏ ଦେଶର ଏ ରାଜ୍ୟର ଘୋଷିତ ନୀତି କିନ୍ତୁ ସ୍ୱାସ୍ଥ୍ୟସେବା ସଠିକ୍ ଭାବରେ ପହଞ୍ଚୁନାହିଁ ଆପଣ ଏ ପ୍ରସଙ୍ଗ ଉଠାଇଲେ ଆମର ଦାୟିତ୍ୱ ହେଉଛି ଯେଉଁ କଥା ଓଡ଼ିଶାର ଦର୍ଶକ ଅର୍ଗସ ଏଇଥିପାଇଁ ଅଛି ଲୋକମାନଙ୍କର ସ୍ୱରକୁ ବଳ ଦେବା ପାଇଁ ଆପଣ ଆମ ଫୋରମ୍ରେ ଆସିକି ଏ ପ୍ରସଙ୍ଗ ଉଠାଇଥିଲେ ଆମର ଦାୟିତ୍ୱ ଥିଲା ଆକୁ ଦେଖାଇବା ପାଇଁ ଯେଉଁ କଥା ଲୋକମାନେ ଉଠଉଛନ୍ତି ସେ କଥା ଗଣମାଧ୍ୟମ ପୃଷ୍ଠାରେ ଗଣମାଧ୍ୟମରେ ବିତର୍କିତ ହେବାର ଆବଶ୍ୟକତା ଅଛି ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସରକାରଙ୍କର ସର୍ଭିସ୍ ଗ୍ରାଉଣ୍ଡରେ ଡେଲିଭରି ହେଉଛି ନା ନାହିଁ ସେକ୍ରେଟେରିଏଟ୍ ଭିତରୁ ମୁଖ୍ୟମନ୍ତ୍ରୀ କ'ଣ କହିଲେ ମନ୍ତ୍ରୀ କ'ଣ କହିଲେ ସଚିବ କ'ଣ କହିଲେ ଇଏ ଯେତିକି ଗୁରୁତ୍ୱପୂର୍ଣ୍ଣ ଇଏ ତ ଖବର ଆକୁ ତ ସମସ୍ତେ ଦେଖେଇବେ ଆମେ ବି ଦେଖେଇବୁ କିନ୍ତୁ ଅର୍ଗସ କେବଳ ସାଧାରଣ ଗଣମାଧ୍ୟମ ନୁହେଁ ଯିଏ ଶକ୍ତିଶାଳୀ ତା କଥାକୁ ଦେଖେଇବ ବାପି ବାବୁ ଟାଙ୍ଗିର ଗାଁରେ ରହୁଥାଇ ପାରନ୍ତି ତାଙ୍କ କଥାକୁ ତାଙ୍କର ଅଭିବ୍ୟକ୍ତିକୁ ତାଙ୍କର ମତ ମନ୍ତବ୍ୟକୁ ଏବଂ ସିଏ ଯେଉଁ ପ୍ରସଙ୍ଗ ଉଠାଇବା ପାଇଁ ଚାହୁଁଛନ୍ତି ସେ ପ୍ରସଙ୍ଗକୁ ଉଠାଇବା ହେଉଛି ଗଣମାଧ୍ୟମର ଦାୟିତ୍ୱ ଆଉ ଅର୍ଗସ୍ ତାର ଛୋଟିଆ ପ୍ରୟାସରେ ସାଧାରଣ ଲୋକଙ୍କର ମତକୁ ସମ୍ମାନ ଜଣାଇଛି ସେ ପ୍ରସଙ୍ଗକୁ ବାରମ୍ବାର ଉଠାଇବା ପାଇଁ ଚେଷ୍ଟା କରିଛି ଓଡ଼ିଶାର ତୃଣମୂଳ ସ୍ତରର ଡାକ୍ତରଖାନାର ସମସ୍ୟା ହେଉ ସ୍କୁଲର ସମସ୍ୟା ହେଉ ଅନ୍ୟାନ୍ୟ ସାଧାରଣ ଫ୍ୟାସିଲିଟି ସରକାରୀ ଯୋଜନାର ଲାଭର ପ୍ରସଙ୍ଗ ହେଉ ଯେଉଁଥିରେ ଏ ରାଜ୍ୟର ସାଧାରଣରୁ ସାଧାରଣ ଗରିବ ଲୋକଙ୍କ ଜୀବନ ଆଉ ଜୀବିକା ସହିତ ସମ୍ପର୍କ ଅଛି ଇଏ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଆମେ ନିଶ୍ଚିତ ଭାବରେ ଏହିଭଳି ପ୍ରସଙ୍ଗକୁ ଅଧିକ ଗୁରୁତ୍ୱ ଦେଇ ଉଠାଇବା ପାଇଁ ବଦ୍ଧପରିକର ଭାବି ବାବୁ ଆପଣଙ୍କୁ ଧନ୍ୟବାଦ ଆପଣ ଆସିଲେ ଆମ ଫୋରମ୍ରେ ପ୍ରସଙ୍ଗ ଉଠାଇଲେ वीडियो कॉन्फ्रेंसिंग माध्यम रे आनंद बाबू अछंती सर नमस्कार नमस्कार आनंद बाबू सर मु बिर्मारपुर तो जानियाती ओ फेराफेरी बिषय आपन संगे भी थोर आगर कथा हैतले हमर जो मुडे कार्यक्रम रे आज्ञा आज्ञा अ मु तार ऊपर वर्तमान ओटे केस देई जे आज्ञा 2019 87 बाय 2019 बिर्मारपुर तानरे फौजदारी मामला

ସେମାନେ ଯଦି ନିଜ ଦାୟିତ୍ୱକୁ ସଠିକ୍ ଭାବରେ ପାଳନ କରିବେ ନାହିଁ ସେମାନେ ସେମାନଙ୍କ ଦାୟିତ୍ୱରେ ଖିଲାପ କରୁଛନ୍ତି ଆଉ ଆମେ ଗଣମାଧ୍ୟମ ଭାବରେ ଆମର ଦାୟିତ୍ୱ ହେଉଛି ଯେଉଁ କଥା ଆପଣ ଉଠଉଛନ୍ତି ତାକୁ ପବ୍ଲିକରେ ବିତର୍କିତ କରିଛି ଲୋକଙ୍କ ମତ ଆଧାରରେ ତଥ୍ୟ ଆଧାରରେ ସତ୍ୟ ଆଧାରରେ ତାକୁ ବିତର୍କିତ କରିବା ଆଉ ଗଣତାନ୍ତ୍ରିକ ବିଧିବ୍ୟବସ୍ଥାରେ ତା'ର ପ୍ରେଜେଣ୍ଟେସନ୍କୁ ଏମିତି କରିବା ଯାହାଦ୍ୱାରା ପ୍ରଶାସନକୁ ସରକାରକୁ ଇଏ ପ୍ରସଙ୍ଗକୁ ବିଚାରକୁ ନେବା ପାଇଁ ପଡ଼ିବ ଆଉ କାର୍ଯ୍ୟାନୁଷ୍ଠାନ ନେବା ଭଳିଆ ଗୋଟିଏ ବାଧ୍ୟ ବାଧ୍ୟକତାର ସିଚୁଏସନ୍ ତିଆରି ହେବ ଯଦି ଇଚ୍ଛା ନାହିଁ ଅନିଚ୍ଛା ସତ୍ତ୍ୱ ବି କରିବା ପାଇଁ ପଡ଼ିବ କାରଣ ଇଏ ରାଜ୍ୟ ଆଇନର ଶାସନରେ ଚାଲେ କାହାର ମର୍ଜିରେ ନୁହେଁ କାହାର ଇଚ୍ଛାରେ ନୁହେଁ କିଏ ବଡ଼ ବାବୁ ହେଲା କିଏ ବଡ଼ ଅଧିକାରୀ ହେଲା ସିଏ କାହାକୁ ସୁରକ୍ଷିତ କରିବା ପାଇଁ ଚାହିଁବ କରିପାରେ କାରଣ ହାତରେ ଦଣ୍ଡା ଅଛି ହାତରେ ଆଇନକୁ ଚଲେଇବାର ଦାୟିତ୍ୱ ଅଛି କିନ୍ତୁ ଗଣତନ୍ତ୍ରରେ ଆଇନର ବିଧିବ୍ୟବସ୍ଥାର ଆଉ ସବୁର ଉପରେ ଜନମତର ଏକ ବଡ଼ ଭୂମିକା ଅଛି ଆଉ ଗଣମାଧ୍ୟମ ଭାବରେ ଆମେ ଆଇନ କୁଆଡ଼େ ଗଲା ନଗଲା ତା'ର ତର୍ଜମା ତ କରିବା ଆଇନକୁ ଚଲେଇବାର ଦାୟିତ୍ୱ ତ ଆମର ନୁହେଁ କିନ୍ତୁ ଯେଉଁମାନେ ଆଇନ ଚଲେଇବାର ଦାୟିତ୍ୱ ନେଇଛନ୍ତି ସେମାନେ ମନେ ରଖନ୍ତୁ ଲୋକମାନେ ଯେଉଁ କଥା ଉଠାଉଛନ୍ତି ଯେଉଁ ପ୍ରସଙ୍ଗରେ ବିତର୍କ କରିବା ପାଇଁ ଚାହୁଁଛନ୍ତି ଯେଉଁ ଦାବି ରଖୁଛନ୍ତି ସେମାନଙ୍କୁ ଶୁଣିବା ଏବଂ ସେମାନଙ୍କୁ ସମାଧାନ ଦେବା ଯଦି ଦାବିରେ କିଛି ଭୁଲ ତ୍ରୁଟି ଅଛି ତାକୁ ମଧ୍ୟ ସୂଚେଇବା ଇଏ ପବ୍ଲିକ୍ ସର୍ଭେଣ୍ଟର ଦାୟିତ୍ୱ ସରକାରୀ ଅଧିକାରୀଙ୍କର ইয়ে হেলা কাম এইতি এই সেমানে লোক টিকস রু অউচন্থি ও দয়া করু না যদি জমি হড়প হয়েছিল জমি ফেড়ি মিলা আপরে যদি অপরাধিক ষড়যন্ত্র অ তদন্ত হয়েছে যপরাধিক ষড়যন্ত্র করছি কিংবা ভুল করছি গোটি লোকর অধিকার কু হত্যা করিছি তা বি দেশর আইন অনুযায়ী কার্যানুষ্ঠান হওয়া অত্যন্ত জরুরি এ প্রসঙ্গ তো আমি আগর উঠেছু আগামী দিনের নিশ্চিত ভাবে এ প্রসঙ্গ উঠেবা চেষ্টা করব তাচে লীপ্রিয়া মল্লিক অনেক লক্ষ্মীপ্রিয়া ম্যাডাম কুত হ্যালো আজ্ঞা আজ্ঞা ম্যাডাম হ্যাঁ ভাই নমস্কার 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 লক্ষ্মীপ্রিয়া ম্যাডাম

ଲୋକଟି ସେଇଠିକାର ଅନୁଷ୍ଠାନ କହିଲେ ଆଦିବାସୀ ଝିଅଟିର ଯୋଉ ଜିନିଷ ପାଇଁ ଜନସାଧାରଣଙ୍କୁ ଆସିପାରିଲାନି କିନ୍ତୁ ଯୋଉ ଲୋକଟି ଏଇ କାରଣ ଭାଇ ଜଡିତ ଅଛି ତାକୁ ପ୍ରଶାସନ ସପୋର୍ଟ କରିକି ଯୋଉମାନେ ବରିଷ୍ଠ ଅଧିକାରୀ ତାକୁ ସୁହାଇଲା ଭଳିଆ କାମ କରିକି ଚାଲିଗଲେ ଆଦିବାସୀ ଝିଅ ଉପରେ ତାକୁ ନେଇଥିଲେ କଣ କରିଥିଲେ

ପ୍ରଶାସନିକ ଅଧିକାରୀମାନେ ଶୁହେଇଲା ଭଳିଆ କହିଲେ ଖବର ଗୋଟିଏ ଥର ହେବା ଜରୁରୀ ନାହିଁ ଆପଣ ସ୍କ୍ରିନରେ ଆସିକି ଆମ ସ୍କ୍ରିନ୍ରେ ଆସିକି ଏତେ ଥର ଭାଇ ଭାଇ ମୋତେ ସମ୍ବୋଧନ କଲେ ଲକ୍ଷ୍ମୀପ୍ରିୟା ଭଉଣୀ ଆପଣ ଯେତେବେଳେ ଆପଣଙ୍କର ହୃଦୟର ଆବେଗକୁ କହୁଛନ୍ତି ଲୋକ ସମସ୍ୟାକୁ ଉଠଉଛନ୍ତି ଗଣମାଧ୍ୟମ ଭାବରେ ଆମର ଦାୟିତ୍ୱ ସେ ପ୍ରସଙ୍ଗକୁ टिके बड़ो पार्टी रे आउ थरे उठेबा को प्रशासनिक अधिकारी जदि को फेबर देखाए आपण मत न्याय मिललादी आदिवासी को से प्रसंग को बड़ आकार रे उठेबा ये गणमाध्यमर दायित्व ये छोटिया कथा है पारे। ये रे होक्रेटेरिएट्रे मुख्यमंत्री मंत्री, मंत्री ବା ସଚିବ ନୁହନ୍ତି ଲକ୍ଷ୍ମୀପ୍ରିୟା ଭଉଣୀ କିନ୍ତୁ ଆମ ପାଇଁ ଅର୍ଗସ ପାଇଁ ଲକ୍ଷ୍ମୀପ୍ରିୟା ଭଉଣୀଙ୍କର ବକ୍ତବ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ଆଉ ସଚିବଙ୍କଠୁ କିଛି କମ୍ ନୁହେଁ କାରଣ ଗଣତନ୍ତ୍ରରେ ସାଧାରଣ ଲୋକର ମତର ଗୁରୁତ୍ୱ ସବୁଠୁ ଅଧିକ ରହିବା ଉଚିତ ଲକ୍ଷ୍ମୀପ୍ରିୟା ଭଉଣୀ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଆପଣ ଆମ ଫୋରମ୍କୁ ଆସିକି କିଛି ବିଷୟ ଉଠାଇଛନ୍ତି ଯେଉଁଟା ତ ହେଇଗଲା ବହୁତ ବଢ଼ିଆ କଥା ଯେଉଁଟା ନହେଲା ଯେଉଁଟାରେ ଆପଣ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଆପଣଙ୍କର ମତ ଆଉ ମୋର ବିଶ୍ୱାସ ଏଥିରେ ଆପଣଙ୍କ ଅଞ୍ଚଳ ଆପଣଙ୍କ ସମାଜ ନିଶ୍ଚୟ ଅସନ୍ତୋଷ ବ୍ୟକ୍ତ କରୁଥିବ ସେଇଥିପାଇଁ ଆପଣ ଆପଣଙ୍କ ଅଞ୍ଚଳର ପ୍ରତିନିଧି ଭାବରେ ଏ ପ୍ରସଙ୍ଗ ଉଠାଇଛନ୍ତି ସେ ଆଦିବାସୀ ଝିଅର କଥାକୁ ଆମେ ପୁଣି ଥରେ ଆମ ସ୍କ୍ରିନ୍ରେ ଉତାରିବା ପାଇଁ ଚେଷ୍ଟା କରିବୁ ଆଉ ସ୍ଥାନୀୟ ପ୍ରଶାସନ ଆପଣ ଯାହାକୁ କହୁଛନ୍ତି ଫେଭର୍ ଦେଖେଇଲେ ବୋଲି ସୁହାଇଲା ଭଳି କଲେ ବୋଲି ସୁହାଇଲେ କ'ଣ କ'ଣ ଯୋଗୁଁ ଆପଣ କହୁଛନ୍ତି ଆଉ ସେ ଯେଉଁ ଆଦିବାସୀ ଭଉଣୀର ସମସ୍ୟାକୁ ଆମେ ନିଶ୍ଚିତ ଭାବରେ ବଡ଼ ଆକାରରେ ତାଳିଚେର୍ରୁ ଉଠାଇବା ପାଇଁ ଚେଷ୍ଟା କରିବୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଆମ ସ୍କ୍ରିନ୍କୁ ଆସିଲେ ମୋତେ ବାରମ୍ବାର ଭାଇ ଭାଇର ସମ୍ବୋଧନ କଲେ ଭଉଣୀ ଭାବରେ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଏ ପ୍ରସଙ୍ଗକୁ ଆମେ ନିଶ୍ଚିତ ଭାବରେ ଉଠାଇବୁ ଆଉଥରେ ଉଠାଇବୁ ଆଉ ସମାଧାନ ନହେବା ପର୍ଯ୍ୟନ୍ତ ଏ ପ୍ରସଙ୍ଗ ପଛରେ ପଡ଼ିକି ରହିବୁ କାରଣ ଆପଣଙ୍କ ସ୍ୱର ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ

ନିଶ୍ଚିତ ଭାବରେ କୁନାବାବୁ ଆପଣ ଆପଣଙ୍କ ଅଞ୍ଚଳର ସମସ୍ୟା କଥା କହିଲେ କଙ୍କଡ଼ାହାଟର ଅନେକ ଗାଁର ସମସ୍ୟା କଥା କହିଲେ ଆପଣ କହିଲେ ଖରାଦିନ ହେଲା ପିଇବା ପାଣି ମିଳୁନି ବର୍ଷା ଦିନ ହେଲେ ରାସ୍ତା ନାହିଁ ସ୍କୁଲ ଅଛି ଶିକ୍ଷକ ନାହାନ୍ତି ନଈ ଅଛି ପୋଲ ନାହିଁ କଙ୍କଡ଼ା ହାଟ ଗୋଟିଏ ଆଦିବାସୀ ବହୁତ ରହୁଥିବା ଅଞ୍ଚଳ ଏ ଅଞ୍ଚଳରେ ଯଦି ବିକାଶ ପହଞ୍ଚାଯାଇପାରିନି ସରକାର ତ ଉତ୍ତର ଦେଉଛନ୍ତି ପିଇବା ପାଣି ସମସ୍ତଙ୍କ ଘରେ ପହଞ୍ଚିବ ଇଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଖରାଦିନ ଆରମ୍ଭ ସମୟରେ ସମୀକ୍ଷା ବୈଠକ କରିକି ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସେକ୍ରେଟେରିଏଟ୍ ଭିତରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଗଣମାଧ୍ୟମ ତ ଦେଖେଇବ ଆମେ ବି ତ ଦେଖାଇଛୁ କିନ୍ତୁ ଯେଉଁ ଅଫିସରମାନଙ୍କ ମୁଣ୍ଡ ଉପରେ ଦାୟିତ୍ୱ ରହିଲା ଖରାଦିନେ ସମସ୍ତଙ୍କ ଘରେ ଗାଁରେ କହିନାହାନ୍ତି ମୁଖ୍ୟମନ୍ତ୍ରୀ ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚିବ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସରକାରୀ ବ୍ୟବସ୍ଥା এই যে কুনা গোগরেই বলে জন ব্যক্তি মুখ্যমন্ত্রী নির্দেশ তৃণমূল স্তরের আদিবাসী অঞ্চলের কত কার্যক্ষম হয়েছে তার সত্যা সত্যু প্রমাণিত করছি কুনা বাবু আমি আপনার গাঁ কু যু কঙ্কড়াট ব্লক্র আপনার যে গাঁর না সেটি খারা দিনে পাঁড়ি কেমি না ସ୍କୁଲରେ ଶିକ୍ଷକ କେମିତି ନାହାନ୍ତି ବର୍ଷା ଦିନେ ରାସ୍ତା କେମିତି କାମ କରେନି ଯେଉଁ ନଈ ଅଛି ପୋଲ କରିବା ପାଇଁ ଦାବି ସତ୍ତ୍ୱେ କାହିଁକି ହେଉନି ଗଣତନ୍ତ୍ରରେ ଗଣମାଧ୍ୟମ ହେଉଛି ତ ଫୋରମ୍ ଯେଉଁଠି ସାଧାରଣ ଲୋକ ତାର ସ୍ୱରକୁ ବୁଲନ୍ଦ କରିପାରିବ ଦର୍ଶକ ବନ୍ଧୁ କୁନା ଗୋଗୋରାଇଙ୍କ ଶବ୍ଦ ଆମ ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶବ୍ଦଠାରୁ କୌଣସି ଗୁଣରେ କମ୍ ନୁହେଁ ଯେଉଁ ମାତ୍ରାରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକକୁ ଗଣମାଧ୍ୟମ ବଡ଼ କରିକି ଦେଖଉଛି ଗଣମାଧ୍ୟମର ଦାୟିତ୍ୱ କୁନା ଗୋଗରାଇ ଭଳିଆ ଲୋକମାନଙ୍କର କଥାକୁ ସରକାରୀ ବ୍ୟବସ୍ଥା ପାଖରେ ସେତିକି ଗୁରୁତ୍ୱର ସହିତ ପହଞ୍ଚେଇବା ଗାଁରେ ପାଣି ପାଉନାହାନ୍ତି ଲୋକ ସ୍କ୍ରିନ୍ରେ ଦେଖାଇଲେ ଚଳିବ ନାହିଁ କୁନା ଗୋଗରାଇର ପ୍ରଶ୍ନକୁ ଓଡ଼ିଶାର ପଞ୍ଚାୟତିରାଜ ମନ୍ତ୍ରୀଙ୍କୁ ସରକାରୀ ବ୍ୟବସ୍ଥାକୁ ଉତ୍ତର ତଲବ କରିବା ପାଇଁ ପଡ଼ିବ ମୁଖ୍ୟମନ୍ତ୍ରୀ ତ ପ୍ରତିଶ୍ରୁତି ଦେଇଥିଲେ କାହିଁକି କଙ୍କଡ଼ାହାଡ଼ ବ୍ଲକରେ କୁନା ଗୋଗରାଇଙ୍କ ଘରେ ତାଙ୍କ ଗାଁର ଅନ୍ୟ ଲୋକଙ୍କ ପାଖରେ କାହିଁକି ପାଣି ପହଞ୍ଚିଲା ନାହିଁ तार उत्तर आपण ये प्रश्न पचार दायित्व गणमाधम र दर्शक बंधु बहुत समय अर्गस सरकारी व्यवस्था ठु समोचन र शारे चिन्ता नै आमक जति कुना गोगरै आमकु प्रश्न पचारे पाँच मुख्यमन्त्री पाँच बमर दायित्व ରାଜ୍ୟର ପଞ୍ଚାୟତିରାଜ ମନ୍ତ୍ରୀଙ୍କୁ ଇଏ ପ୍ରଶ୍ନ ପଚାରିବୁ ନା ପଚାରିବୁ ନାହିଁ ଆମେ ବାରମ୍ବାର ଘୋଷଣା କରିଛୁ ପ୍ରଶ୍ନ ଆମର ହେବନି ଆମେ ହେବୁ ଓଡ଼ିଶାର ଗାଁ ଗଣ୍ଡାର ସାଧାରଣ ଗରିବ ଲୋକର ପ୍ରଶ୍ନର ପ୍ରତିନିଧି ଯଦି ପଞ୍ଚାୟତିରାଜ ମନ୍ତ୍ରୀଙ୍କୁ ଆମେ ପ୍ରଶ୍ନ ପଚାରୁଛୁ ପ୍ରଶ୍ନ ଉଠୁଛି କାହିଁକି ସବୁବେଳେ ପ୍ରଶ୍ନ ପଚାରୁଛ ପ୍ରଶ୍ନ ପଚାରିବା ତ ଗଣମାଧ୍ୟମର ଦାୟିତ୍ୱ ଉତ୍ତର ଦେବେ ନ ଦେବେ କେମିତି ଉତ୍ତର ଦେବେ ସେ କଥା ମନ୍ତ୍ରୀ ଡିସାଇଡ଼୍ କରିବେ ସେକ୍ରେଟେରୀମାନେ ଡିସାଇଡ଼ କରିବେ କଲେକ୍ଟରମାନେ ଡିସାଇଡ଼ କରିବେ କିନ୍ତୁ କୁନା ଗୋଗରାଇ ଯେଉଁ ପ୍ରଶ୍ନ ଆମ ଫୋରମ୍ରେ ଉଠାଉଛନ୍ତି କୁନା ଗୋଗରାଇ ବାବୁ ଆପଣ ନିଶ୍ଚିତ ରୁହନ୍ତୁ ଆମକୁ କେତେ କିଏ ଗାଳି ଦେଉ କେତେ ମନ୍ତ୍ରୀ ମୁହଁ ବୁଲେଇ ପଳାନ୍ତୁ आपणको प्रश्न र प्रतिनिधि अर्गस हे आउ अर्गस्र प्रतिनिधि आपणको प्रश्न र प्रतिनिधित्व गरिक उत्तर मगि कुना गगोरै भिया ओडार गाँ गण्डारे लक्ष लक्ष कुना प्रश्न को अर्गस निश्चित भावना पचारि आपरम्रे आसले प्रश्न उठैले मु भुचि ଆମକୁ ଅଧିକାର ଦେଲେ ଆମର ପ୍ରଶ୍ନକୁ ଯିଏ ପ୍ରତିଶ୍ରୁତି ଦେଇଥିଲା ପାଣି ପହଞ୍ଚାଇବ ଆପଣ ତ ପଚାରିପାରିବେ ନାହିଁ ଆମେ ନିଶ୍ଚିତ ଭାବରେ ପଚାରିବୁ ଆଉ ଶୀର୍ଷରେ ଥିବା ଲୋକକୁ ପଚାରିବୁ କାହିଁକି ପହଞ୍ଚେଇଲନି ପାଣି ପ୍ରତିଶ୍ରୁତି ଦେଲା ପରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ସତ ନା କୁନା ଗୋଗରେଇର ଅଭିଯୋଗ ସତ୍ୟ ଆହାର ସ୍ପଷ୍ଟୀକରଣ ପ୍ରଶାସନକୁ ସରକାରଙ୍କୁ ଦେବା ପାଇଁ ପଡ଼ିବ ଦେବେ ନ ଦେବେ ସେ ତ ତାଙ୍କର ଅଧିକାର କିନ୍ତୁ ପ୍ରଶ୍ନ ପଚାରିବାର ଅଧିକାରରୁ ଆମକୁ କିଏ ବଞ୍ଚିତ କରିପାରିବେ ନାହିଁ କାରଣ ଏ ରାଜ୍ୟର କୁନା ଗଗୋରାଇମାନେ ଆମକୁ ସେ ଅଧିକାର ଦେଇଛନ୍ତି ସେ ଅଧିକୃତ କରିଛନ୍ତି ତାଙ୍କର ପ୍ରଶ୍ନକୁ ପଚାରିବା ପାଇଁ ଏ ପ୍ରଶ୍ନ ଖରାଦିନେ କାହିଁକି ପାଣି ପହଞ୍ଚୁନି ଆମେ କୁନା ଗଗୋରାଇଙ୍କ ପାଖରେ ପହଞ୍ଚିବୁ ଆମ ବୁମ୍ରେ ତାଙ୍କର ପ୍ରତିକ୍ରିୟା ନେବୁ ଆଉ ତାର ଉତ୍ତର ପଞ୍ଚାୟତିରାଜ ମନ୍ତ୍ରୀ ପର୍ଯ୍ୟନ୍ତ ମାଗିବା ପାଇଁ ପଛେଇବୁ ନାହିଁ ଆମକୁ ସମାଲୋଚନା କରନ୍ତୁ ଗାଳି ଦିଅନ୍ତୁ ଗଣମାଧ୍ୟମର ଦାୟିତ୍ୱକୁ ଲୋକଙ୍କ ପ୍ରଶ୍ନକୁ ଉଠାଇବା ପାଇଁ ଆମେ ବଦ୍ଧପରିକର କାରଣ ଆମ ପ୍ରତିଶ୍ରୁତି ଅର୍ଗ ସବୁବେଳେ ଲୋକଙ୍କ ସାଥିରେ ସାନୁ କୁମାର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅଛନ୍ତି

ବସୁଛନ୍ତି ତା ଉପରେ କିଛି ସ୍ପଷ୍ଟୀକରଣ ଯାଉନାହିଁ ଆଉ ମୁଁ ଆପଣଙ୍କୁ ମାନେ ହୃଦୟରୁ ମୁଁ ଆପଣଙ୍କୁ ବହୁତ ଥର ବିଣମାଧ୍ୟମରେ ଆକୁ ନେଇ ପ୍ରସଙ୍ଗ କରନ୍ତୁ ବାରମ୍ବାର ସରକାରଙ୍କ ପାଖରେ ପହଞ୍ଚନ୍ତୁ ସ୍ୱାସ୍ଥ୍ୟ ମନ୍ତ୍ରୀ ଯିଏକି ଉତ୍ତର ଦେବା ପାଇଁ ବାଧ୍ୟ ହୁଅନ୍ତୁ ନିଶ୍ଚିତ ଭାବରେ ସାନୁ ବାବୁ ସେଇ ଗୋଟିଏ କଥା ମୁଁ ଦୋହରାଇବି ଆମେ ବାରମ୍ବାର ଯୋଉ ପ୍ରସଙ୍ଗ ଲୋକଙ୍କର ସେ ପ୍ରସଙ୍ଗକୁ ଆମେ ବାରମ୍ବାର ଉଠଉଛୁ ଆଉ ଆଗାମୀ ଦିନରେ ବାରମ୍ବାର ଉଠେଇବୁ କରୋନା ଯୋଦ୍ଧା ଯେଉଁମାନେ ଜୀବନକୁ ବାଜି ଲଗାଇକି ଘରେ ଦୁଇ ଚାରି ମାସ ଛଅ ମାସର ଛୁଆକୁ ଛାଡ଼ିକି ବାହାରେ ରହିକି କରୋନାର କରାଳ ଚିତ୍ର ବେଳେ ସମାଜ ପାଇଁ ନିଜକୁ ସମର୍ପିତ କରୁଥିଲେ ତା ଭିତରୁ କିଛି ଲୋକ ଜୀବନ ବି ଚାଲିଗଲା ସେମାନଙ୍କୁ ତ ଆମେ ସାଲ୍ୟୁଟ୍ କରୁଛୁ ଏବେ ପୁଣି କରୋନା ଆଉ ଥରେ କଡ଼ଲେଉଟଉଛି ହୁଏତ ସରକାରଙ୍କୁ ବାଧ୍ୟ ବାଧକତାର ପରିସ୍ଥିତି ତିଆରି ହୋଇପାରେ ଯେଉଁମାନେ ପ୍ରତ୍ୟାଖ୍ୟାତ ହୋଇଛନ୍ତି ରାଜରାସ୍ତାରେ ବସିଛନ୍ତି ସେମାନଙ୍କୁ ପୁଣି ଡାକିବାକୁ ସରକାରଙ୍କ ପାଖରେ ସାଧାରଣ ଲୋକ ଭାବରେ ମୋର ଅପେକ୍ଷା ରହିବ ସେ ସମୟ ନ ଆସୁ ଆପଣ ବେଳ ହୁଁ ସଜାଗ ହୁଅନ୍ତୁ ଆଉ ଯେଉଁମାନଙ୍କୁ ଆପଣ ପ୍ରତ୍ୟାଖ୍ୟାତ କରିଛନ୍ତି ଦାୟିତ୍ୱରୁ ବାହାର କରିଛନ୍ତି একথা স্বাস্থ্যমন্ত্রী জনাছি যেত লোক মানুষ করোনা সময়ের টেম্পোরারি আপয়মেন্ট দিয়ে ওড়শার স্বাস্থ্য বিভাগের সরকারি ভাবে যেত পোস্ট অরমার আপয়মেন্ট দিয়ে যাইপার পূর্ব যে প্রসঙ্গ কিছু বন্ধু উঠেলে আমার স্টাফ না সরকার দায়িত্ব ডাক্তারখানার ডাক্তার দেওয়া ডাক্তারখানার କମ୍ପାଉଣ୍ଡର ନର୍ସ ଦେବା ଇଏ ସରକାରଙ୍କର ଦାୟିତ୍ୱ ସ୍ୱାସ୍ଥ୍ୟ ସେବାକୁ ପହଞ୍ଚାଇବା ପାଇଁ ଆଉ କରୋନା ସମୟରେ କରୋନା ରୋଗୀଙ୍କ ସେବାରେ କାମ କରିବା ଯେଉଁମାନଙ୍କର ଦାୟିତ୍ୱ ଯାହାକୁ ବାହାର କରିଦିଆଯାଇଛି ତାଙ୍କ ପ୍ରସଙ୍ଗକୁ ତ ଆମେ ଉଠାଉଛୁ ବାରମ୍ବାର ଉଠାଇବୁ ଆଉ ସାଧାରଣ ଲୋକଙ୍କର ଯେଉଁ ସ୍ୱର ଅଛି ଆଶା କରିବୁ ସ୍ୱାସ୍ଥ୍ୟ ବିଭାଗ ପାଖରେ ସରକାରଙ୍କ ପାଖରେ ଇଏ ଶବ୍ଦ ନିଶ୍ଚିତ ଭାବରେ ପହଞ୍ଚିବ ଇଏ ବିଶ୍ୱାସ ତ ଗଣତନ୍ତ୍ରରେ ରଖିବା ପାଇଁ ପଡ଼ିବ ଆଉ ଆଶା କରିବା ସରକାର ଲୋକଙ୍କର ଅପେକ୍ଷା ଅନୁସାରେ କାମ କରିବା ପାଇଁ ପଦକ୍ଷେପ ନେବେ ଢେଙ୍କାନାଳରୁ ସତ୍ୟବାନ ବାବୁ ଅଛନ୍ତି ସତ୍ୟବାନ ବାବୁ କୁହନ୍ତୁ ଆଜ୍ଞା ସତ୍ୟବାନ ବାବୁ କୁହନ୍ତୁ ମୁଁ ପିପିଲି ନିର୍ବାଚନ ଉପରେ କହୁଛି ସାର୍ ଦେଖନ୍ତୁ ରୁଦ୍ର ମହାରଥୀଙ୍କୁ ଆମର ଯୋଉ ସାମ୍ବାଦିକା ଥିଲେ ଆମର ଭଉଣୀ ତାଙ୍କୁ ସାଧାରଣ ପ୍ରଶ୍ନ ପଚାରିଲା ଯୋଉ ପଇଁତିରିଶ ବର୍ଷ ଶାସନ ଭିତରେ ଆପଣଙ୍କ ବାପା ଯୋଉ କାମ କରିପାରି ନାହାନ୍ତି ପଇଁତିରିଶ ମାସ ଭିତରେ ଏମିତି କଣ ଯାଦୁ କରିଦେବେ ଯେ ପଇଁତିରିଶ ମାସ ଭିତରେ ପିପିଲି ଡେଲାଙ୍ଗର ଉନ୍ନତି ହେଇଯିବ ସେ ପ୍ରଶ୍ନର ଆନ୍ସର ନ ଦେଇ गा जो गाडी नै साम्बादिक भउ दौडि दौडि जाउँले सबै दुर्भाग्यजनक जति साम्बागिक र प्रश्न आन्सर पढिजाउ साधारण लु सुर कु कथा पिपिल डेलाइट जाँदापि चाहन्छु सत्य सत्यवान बाबु आप्र प्रतिनिधि सतरूपा सामन्तरायको कथा किसिम चित देखि देखु ए प्रश्न अर्गस प्रतिनिधि सतरूपा सामन्तरायको न ये प्रश्न पिपिल जनसाधारण जनसाधारणको थाहा आमे गोट प्रोग्राम गर्छु जहाँको सतरूपा आम प्रतिनिधि गर्ुन प्रोग्राम रो ना र नतार मुड को प्रचार को अधिक समय देखाउँछ आमर प्रतिनिधि पिपिर गाँगि लोक म समस्या देखाउँछ आउने कि प्रश्न पचास से प्रश्न से प्रश्न जी सरकारी विजेडी दळप अशी त्या पचार आम्ही दायित्व जी बीजेपी कांग्रेस कॉंग्रेस अशी त्या पचार आम्ही दायित्व लोक मे आम को जे रुद्रबाबू कुठं अधूरा स्वप्न को पूरा करू लोक मे पैत्रिस वर्ष होला आम्ही भोट दोच आमर किती समस्या समाधान होईन नॅचुराली आम प्रतनिधीर काम हवची ଲୋକମାନଙ୍କର ପ୍ରଶ୍ନକୁ ରୁଦ୍ର ମହାରଥୀଙ୍କୁ ପଚାରିବା ହଁ ସତରୂପା ଜଣେ ପ୍ରତିନିଧି ତାଙ୍କର ଦାୟିତ୍ୱ ହେଉଛି ପ୍ରଶ୍ନ ପଚାରିବା ଆଉ ସେ ଯେଉଁ ପ୍ରଶ୍ନ ପଚାରିବା ସମୟର ସମସ୍ୟା ବି ମୁଁ ସତରୂପାଙ୍କଠୁ ବୁଝିଛି ସେଇଟା ମୋତେ ଚିନ୍ତା ନାହିଁ ପ୍ରତିନିଧି ଝିଅ ହେଲେ ବି ଯଦି ଯାଇକି ଲୋକକୁ ପଚାରିଲାବେଳେ ଦଳୀୟ କର୍ମୀମାନେ ଯିବା ପାଇଁ ଦେବେ ନାହିଁ ସେଇଟା ତାଙ୍କର অধিকার প্রসঙ্গ আ্যামেরাম্যানু অটকাই দেবে সে আমার বহুত অভিযোগ আপত্তি না কারণ আমি লোক পাখে উত্তরদায়ী লোক মানে আমার দায়িত্ব হোচি এ প্রশ্ন রুদ্র মহারথী পচার আমর প্রতিনিধি শতরুপা অর্গসর যে মূল বিষয় লোক মানে যে প্রশ্ন পচারে আমি সে প্রশ্নর প্রতিনিধি হব। আমি ଲୋକଙ୍କ ପ୍ରଶ୍ନର ପ୍ରତିନିଧି ଭାବରେ ଅର୍ଗସର ରିପୋର୍ଟର ରୁଦ୍ରବାବୁଙ୍କୁ ପଚାରିଲେ ଆଉ ଆପଣ ଯେଉଁ ପ୍ରଶ୍ନ ଉଠାଇଲେ କାହିଁକି ଉତ୍ତର ଦେଲେନି ପିପିଲିର ଜନସାଧାରଣ ଯେଉଁ ପ୍ରଶ୍ନ ପଚାରୁଥିଲେ ସେ ପ୍ରଶ୍ନ ଆମେ ରୁଦ୍ରବାବୁଙ୍କୁ ପଚାରିଲୁ ରୁଦ୍ରବାବୁ ପ୍ରଶ୍ନର ଉତ୍ତର ଦେଲେନି ଚାଲିଗଲେ ଆମର ପ୍ରତିନିଧି ତାଙ୍କ ପଛରେ ଦୌଡ଼ି ଦୌଡ଼ି ସେ ପ୍ରଶ୍ନର ଉତ୍ତର ଆଣିବା ପାଇଁ ଚେଷ୍ଟା କଲେ ଚେଷ୍ଟା ସତ୍ତ୍ୱେ ରୁଦ୍ରବାବୁ ଗାଡ଼ି ଚଲେଇ ଜୋରରେ ପଳେଇଲେ ଇଏ ଆମ ପାଇଁ ମାନ ବା ଅପମାନର ବିଷୟ ନୁହେଁ ଇଏ ଲୋକଙ୍କର ପ୍ରଶ୍ନର ଆମେ ପ୍ରତିନିଧିତ୍ୱ କରୁଥିଲୁ ରୁଦ୍ରବାବୁ ଲୋକଙ୍କ ପ୍ରଶ୍ନକୁ ସମ୍ମାନିତ କରିବେ ବା ଅସମ୍ମାନିତ କରିବେ ଏଇଟା ତାଙ୍କର ବ୍ୟକ୍ତିତ୍ୱର ପ୍ରସଙ୍ଗ ଆଉ ଲୋକମାନଙ୍କ ପ୍ରଶ୍ନକୁ ଆମେ ପଚାରିଲେ ସେ ପ୍ରଶ୍ନର ଉତ୍ତରରେ ଲୋକମାନେ ସନ୍ତୁଷ୍ଟ ବା ଲୋକମାନେ ଅସନ୍ତୁଷ୍ଟ ଲୋକମାନେ ତାର ନିର୍ଣ୍ଣୟ ନେବେ ଆମେ ଆମର ଦାୟିତ୍ୱକୁ ପାଳନ କରିଛୁ ଆମ ଦାୟିତ୍ୱକୁ ପାଳନ କଲାବେଳେ ନା ଆମର ମାନ ଅଛି ନା ଆମର ଅପମାନ ଅଛି ଆପଣଙ୍କୁ ଖରାପ ଲାଗୁଛି ଗୋଟିଏ ଝିଅ ରିପୋର୍ଟର ପ୍ରଶ୍ନ ପଚାରୁଛି ଉତ୍ତର ନ ଦେଇ ଜଣେ ନେତା ପଳେଇ ଯାଉଛି আপনার মতো প্রশ্ন পচারুত সাম্বাদিকতা পঁচিশ বর্ষরু অধিক দিন হল করুচি মতে কষ্ট না কি উত্তর দেুশি আমার এই লোক মানে প্রশ্ন পচারুলে তা আমি লোক উত্তর দলু যদি সে উত্তর দেলে লোক উত্তর দেড়া পরে বি দৌ না লোক বি

ଆପଣମାନେ ସାମାଜିକ ଗଣମାଧ୍ୟମରେ ଯୋଡ଼ି ହୋଇକି କ'ଣ ମତାମତ ରଖିଛନ୍ତି ମୋର ସହଯୋଗୀ ନୀଳିମା ଅଛନ୍ତି ନୀଳିମା ଆମର ଦର୍ଶକମାନଙ୍କର ମତ କ'ଣ ରହିଛି ସାମାଜିକ ଗଣମାଧ୍ୟମରେ

जे नागा साधु रही जो भी भाव में अत्याचार कराऊँचे और तुम पगल बनवाई चेस्टा कर बारंबार चित्कार करें एक कहते चिठी मतलब लिखुच्च पगल बनवाई सब अपचेषा करेणु से नहीं मत से कि जस्टिस फर बाबा बैष्णवपुरी और आज जड़े रंजन कुमार दास बोली रही जड़े दर्शक जीक से कहते हैं कि दायित्व संपन्न गणमाम भाव में लोक स्वर को बड़ पाटी केवल अर्गस हिं परेषण करते हैं तेनाली कण रखें मत ନିଶ୍ଚିତ ଭାବରେ ମିଳିମା ଆମର କାମ ହେଉଛି ଲୋକଙ୍କର ମତ ଯାହା ରହିଲା ତାକୁ ଲୋକଙ୍କ ଆଗରେ ବିତର୍କ କରିକି ଠିଆ କରିବା ଗଣମାଧ୍ୟମର ଦାୟିତ୍ୱ କିଛି ତ ନୂଆ କରିବା ନୁହେଁ ଗଣମାଧ୍ୟମର ଦାୟିତ୍ୱ ହେଉଛି ସମାଜର ସମାଜ ଆଗରେ ଆଇନା ହେଇକି ଠିଆ ହେବା ଯାହା ସୋସାଇଟିରେ ହେଉଛି ତାକୁ ଆଇନାରେ ଦେଖେଇବା ଯେଉଁମାନେ ସମାଜର ଲୋକ ଅଛନ୍ତି ତାଙ୍କର ଚିତ୍ରକୁ ଆଇନା ଭାବରେ ନିଜ ମୁହଁକୁ ଦେଖିପାରିବେ ଆମର କର୍ତ୍ତବ୍ୟ ଆମର ଦାୟିତ୍ୱ ତାର ସୀମା ହେଲା ଲୋକମାନଙ୍କୁ ଦେଖାଇବା ଆମେ ଆମ ଦାୟିତ୍ୱକୁ ପାଳନ କରିବା ପାଇଁ ବଦ୍ଧପରିକର ନିଶ୍ଚିତ ଭାବରେ ସମୟର ତ ସ୍ୱଳ୍ପତା ରହିବ ଆଜି ସମୟ ତ ଶେଷ ହେଇଛି ମୋତେ ଆପଣଙ୍କଠୁ ବିଦାୟ ନେବା ପାଇଁ ପଡ଼ିବ ମୋତେ ସମୟ ମିଳୁନି ସପ୍ତାହକର ହିସାବ ଦେବା ପାଇଁ ଆପଣଙ୍କ ପ୍ରଶ୍ନର ଆପଣଙ୍କ ସହିତ ଆଲୋଚନା କରିବାର ଯେଉଁ ସୁଯୋଗ ମୋତେ ମିଳୁଛି ସପ୍ତାହରେ ନିଶ୍ଚିତ ଭାବରେ ଆସନ୍ତା ସପ୍ତାହରେ ଆପଣ ଯେଉଁ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ସେ ପ୍ରସଙ୍ଗ ସହିତ ଓଡ଼ିଶାର ପ୍ରସଙ୍ଗକୁ ଆଗକୁ ନେବା ପାଇଁ ଆମର ମନୋବଳ ଆମର ଧୈର୍ଯ୍ୟ ଆମର ସାହସ ଆହୁରି ବଢ଼ୁଛି ଆପଣ ଆମ ସହିତ ଯୋଡ଼ି ହେଉଛନ୍ତି ଆପଣ ମତ ଦେଉଛନ୍ତି ଆଜି ଆପଣଙ୍କୁ ତ ଧନ୍ୟବାଦ ଦେବା ପାଇଁ ଦେବା ପାଇଁ ପଡ଼ିବ ମୋତେ ବିଦାୟ ନେବା ପାଇଁ ପଡ଼ିବ ପୁଣି ଆସନ୍ତା ସପ୍ତାହରେ ଦେଖାହେବ କିନ୍ତୁ ଆମର ଘଣ୍ଟା ଏହାର ସମ୍ପର୍କ ନୁହେଁ ଅର୍ଗଷ୍ଟ ବର୍ଷରେ ତିନିଶହ ପଞ୍ଚଷଠି ଦିନ କାମ କରୁଛି ଘଣ୍ଟା ଦିନରେ ଚବିଶ ଘଣ୍ଟା କାମ କରୁଛି ଦିନ ରାତି ଆମେ ଆପଣଙ୍କ ଅପେକ୍ଷାରେ ଅଛୁ ଆପଣଙ୍କ ମତ ମନ୍ତବ୍ୟକୁ ଆମେ ଦେଖେଇବୁ ଆମେ ଗୁରୁତ୍ୱର ସହିତ ରାଜ୍ୟର ସାଧାରଣ ଲୋକର କଥାକୁ ବଡ଼ କରି ଦେଖାଇବୁ ଏଥିପାଇଁ ଆପଣ ଆମକୁ ସହଯୋଗ କରୁଛନ୍ତି ସାହାଯ୍ୟ କରୁଛନ୍ତି ଅଶେଷ ଅଶେଷ ଧନ୍ୟବାଦ ନମସ୍କାର ପୁଣି ଆସନ୍ତା ସପ୍ତାହରେ ଦେଖାହେବ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ନମସ୍କାର